नमस्कार नमस्कार ସେଠି ମୋର ଭର୍ତ୍ତାଟା କରିଦିଅ ନା ନା ସେଠି ଭର୍ତ୍ତାଟା କରିଦିଅ ନା ନା ସେଠି ଭର୍ତ୍ତାଟା କରିଦିଅ ନା ନା ଏଥିପାଇଁ କିଛି ଲାଗିବ ଅଳ୍ପ ଟିକେ ଦରକାର ହଳଦୀ କିନ୍ତୁ କରିଦେବି ଯାହା ମୁଁ କରିଦେବି ସାର୍ ଆପଣ ଲାଞ୍ଚ ନେଇଛନ୍ତି? ନା ମୁଁ କିଛି ଲାଞ୍ଚ ନେଇନି ସାର୍ ଆପଣ ଲାଞ୍ଚ ନେଇଛନ୍ତି? ନା ମୁଁ କିଛି ନେଇନି ଏବେ ଜଣା ପଡ଼ିଯିବ ଆପଣ ଲାଞ୍ଚ ନେଇଛନ୍ତି ନେଇନାହାନ୍ତି। ସାର୍ ଏଥିରେ ହାତ ଦିଅନ୍ତୁ। ସାର୍ ଏବେ ହାତ ଉଡ଼େଇ ଦିଅନ୍ତୁ। ସାର୍ ଆପଣ ଲାଞ୍ଚ ନେଇଛନ୍ତି। ସାର୍ ଏବେ ଜଣା ପଡ଼ିଗଲା। ସାର୍ ଆପଣ ଜଣା ପଡ଼ିଗଲା ଆପଣ ଲାଞ୍ଚ ନେଇଛନ୍ତି। ଚାଲନ୍ତୁ ସାର୍ ଥାନାକୁ ଆସନ୍ତୁ। ନା ନା ମୁଁ ନେଇଛି ଆଉ ନେଇଛି ଲାଞ୍ଚ ସମସ୍ତେ ଦେଖିଲ ତ ଭିଡିଓ ଦେଖ ସେ ଲାଞ୍ଚ ନଉଥିଲା ଲାଞ୍ଚ ନଉଥିଲା ପରେ ଧରା ପଡିଲା ନା କଣ ହେଲା କାହିଁକି ସେ ରଙ୍ଗଟା କଣ ହେଇଯାଇଛି ପୁରା କଲର ହେଇଯାଇଛି ନା ପାଣିଟା ପାଣିର କଲର ହବାର କାରଣ କଣ ନା କାରଣ ହଉଛି ଏଇଆ ଦେଇଥିଲେ ଲାଞ୍ଚ ଯୋଉ ପଇସା ଦେଇଥିଲା ସେଥିରେ ମୁଁ କଣ କରିଥିଲି ଫେନୋକ୍ସିଲିନ ଲଗେଇଥିଲି କଣ ଲଗେଇଥିଲି ଫେନୋକ୍ସିଲିନ এটা কোন ଥିଲା ଏଥିରେ ଯୋଉ ସେ ପାଣି ବୁଡିଲା এটা ଗୋଟେ ଥିଲା କଣ କ୍ଷାରୀୟ ପଦାର୍ଥ କଣ ଥିଲା ଯେତେବେଳେ କ୍ଷାରୀୟ ପଦାର୍ଥ ସ୍ପର୍ଶରେ ଫିନୋକ୍ସିଲିନଟା ଆସିଲା ଫିନୋକ୍ସିଲିନର ରଙ୍ଗ କଣ ହେଇଗଲା ବଦଳିଗଲା ବୁଝି ପାଇଲ ଫିନୋକ୍ସିଲିନର ରଙ୍ଗ କଣ ହେଇଗଲା ବଦଳିଗଲା ତେଣୁ କଣ ପାଇଁ ଆମେ ଫିନୋକ୍ସିଲିନକୁ ବ୍ୟବହାର କରୁଛେ ନା ମନେ ରଖିବ ଯୋଉ କ୍ଷାରୀୟ ପଦାର୍ଥକୁ ଚିହ୍ନିବା ପାଇଁ ହେଲା।